नमस्कार आज खबर को स्वागत करुछी मु प्रियमदा संपूर्ण खबर देखिबा आगर आसुन देखिबा आज रो हेडलाइंस मे सतर्क बढ़िला लॉकडाउन अवधि एने विज्ञप्ति जारी कला केन्द्र गृह मंत्रालय विभिन्न राज्य में फसीथिबा लोके एणकी ट्रेन जरिया निज राज्य को फेरिबे सेमानकु आनिबा लागि चालिबो स्वतंत्र ट्रेन विज्ञप्ति जारी कला गृह मंत्रालय नारायण को पाई सात सपन पलटी सरकारी योजना लॉकडाउन जोगु भिक न मिलबार सहायता जोगेले शहीद भगसेना परिवार सदस्य सेपटे दीर्घ 40 वर्ष हला भंगा घरे जीवन बिताउचंदी पूरा परिवार पुणी सामना को आसिला विद्युत विभाग अपारगता विद्युत कुंड चारिपटे पाचेरी दिया नजीबा सह विद्युत तारे झुलुची गछलता एबे आसंतु देखिबा संपूर्ण खबर पुणी बढ़िला दुई सप्ताह पर्यंत लॉकडाउन मे 4 आउ 2 सप्ताह लॉकडाउन बढ़िला गृह मंत्रालय विज्ञप्ति प्रकाश पाइला लॉकडाउन वृद्धि सह नुआ गाइडलाइन इश्यू कला मंत्रालय ग्रीन और ऑरेंज जोन रे कटकणा कोहल नहीं गाइडलाइन विमान रेल स्कूल कॉलेज कोचिंग सेंटर बंद रहिबो होटल रेस्टोरेंट सिनेमा हॉल जिम मॉल मध्य बंद रहिबो धर्मानुष्ठान को साधारण लोकों प्रवेश रे कटकणा जारी रहिबो 2 सप्ताह बढ़िला लॉकडाउन राति 6:30 सकाळ 7:00 मध्य रे चलप्रचल रहिबो रेड ऑरेंज ग्रीन जोन रे मेडिकल ओपीडी खोली पारिबो केवल कंटेनमेंट जोन रे मेडिकल ओपीडी खोली पारिबो नहीं रेड जोन रे रिक्शा ऑटो टैक्सी क्याब चली पारिबो नहीं कोरोना पाई आउ 2 सप्ताह बढ़िला लॉकडाउन ए संपर्क रे विज्ञप्ति प्रकाश करिछि गृह मंत्रालय तेबे मे 4 तारिख रु आसंता 2 सप्ताह पर्यंत लॉकडाउन बढ़िबार सूचना देला गृह मंत्रालय तेबे सबु परे भी ग्रीन ओ ऑरेंज जोन रे सामान्य कोहल रहिबार सूचना मिलिछि तबे पूर्व परी धर्मानुष्ठान को साधारण लोकों प्रवेश रहिबो नाही एवं राति 7:00 सकाळ 7:00 मध्यरे लोकों चलप्रचल रहिबो किंतु पूर्व परी विमान रेल स्कूल कॉलेज कोचिंग सेंटर मध्य बंद रहिबा सूचना मिलिछि रिक्शा ऑटो टैक्सी क्याब रेड जोन रे चली पारिबो नाही बस चली पारिबो नाही चुटिकोटा सेलून मध्य चली पारिबो नाही कि स्पा खोली पारिबो नाही लोक सामाजिक दूरत्व मानिबे एवं पूर्वरु जहां सरकारी गाइडलाइन रहिछि ताकु मध्य मानिबे एवं दोकानी और ग्राहकों मध्य मध्य सामाजिक दूरत्व वृद्धि पाइब देश में कोरोना रोगी संख्या क्रमगत भाव वृद्धि पाउछि कोरोना भूताणु संक्रमण को रोकने देश में लॉकडाउन बलवत्तर रही समय ट्रेन जोगे निज राज्य लोक स्थानांतर करने को मोदी सरकार अनुमति देते केन्द्र सरकार श्रमिक मानू निज घर राज्य को पठाइवा निम्ते निर्देशनामा जारी करते राज्य सरकार स्वतंत्र ट्रेन चलवाक केन्द्र सरकार को दावी करने केन्द्र सरकार पक्ष निर्देशनामा जारी तेज गृह मंत्रालय कहवा अनुजाई विभिन्न स्थान में फसी रही प्रवासी श्रमिक छात्र छात्री पर्यटकों यातायात को अनुमोदन कर लॉकडाउन में फसी रही एभली लोकों पर रेल मंत्रालय मध्यम स्वतंत्र ट्रेन चलाचल कर एथस राज्य केन्द्र शासित प्रदेश सह समन्वय रक्षा करने को रेल मंत्रालय मध्यम जड़े नोडाल अधिकारी निजुक्त हे सूचना था कि रेल मंत्रालय प्रथम स्वतंत्र ट्रेन चलाचल करा आज सका तेलंगानार लिंगमफाली में फसी रही श्रमिकों को नहीं झारखंड अभिमुखे जात्रा ब्यूरो रिपोर्ट डीटीवी ओडिया गरीब असहाय सरकार कहीं के योजना हेले आज भी सरकार योजन वंचित होती अनेक पर किए खावाक पाऊनी तो आउ कह मुंड गुंजा मुंड छतटे ना से भली एक परिवार होची भद्रक जिला काउपुर पंचायत 16 नंबर वार्ड बंगाली साहि रोकता नारायण परिवार तेज नारायण परिवार कहले 8 कुटुंब नारायण बयस बढ़िया संगे देहरे रोग बात प्रवेश करातिर नक 8 जन पेट चाखंड पोषापी गाँ गाँ बुली भिक्षा बृत्ति करे गंडे खाऊ और 8 जन को मुठाई दूसरे हेले लॉकडाउन जमी दाऊ साजिश जिते किणा जेना निजर पेट पोषापी सका हाथ में बाड़ी खंडे और बैग टे धरी गाँव को बाहरी गले गाँव लोक मैंने भिक्षा तो देवा दूर से था ताकू पाखरे मध्यम पुरैले नहीं तथापि पाखरे राशन कार्ड थिबारु सेतिरे जहां मिलिबो ताहा कष्ट मस्ते चले जिवो बोली भाबिथिले हेले दुर्भाग्य वशत दुई जणंकर कार्ड को काटि दिया जाइछि तमे बारंबार स्थानीय सरपंच को एने जणाइथिले मध्य फल सुन ना पाई परचंती कोनोसी सरकारी योजना ना कोनोसी सरकारी सहायता एबे नारायण और ताक स्त्री पिला छुआ पेट चाखंड को दान मुठाई पई पिंडा मुहरे बेसार हो बस अपेक्षा करछंती किए दबो दाना गुंडे खाइबाकु तेबे खबर पाई भद्रक जिलार अग्रिम संगठन शहीद भगसेना परिवार सदस्य मैंने किछि खाइबा जिनस देई साहाज्यर हाथ बढ़ाइछंती तेबे रहिबाकु घर खंडिए नथिबारु आजकु प्राय 40 वर्ष हेला भंगा घरे जीवन बिताउछंती नारायण को परिवार हेले तांको पाखरे आज पर्यंत पहुंची पारनांती कोनोसी जिला प्रशासन अधिकारी सत जेमिति सरकारी योजना पालटिछि तांको पई सात सपन
ଆମର ଆଉ ଖାଇତେ ପାଇନି ନାହିଁ, ଭିକ ମାଗିକି ଖାଉଛୁ, ଆଉ କ'ଣ କରିବୁ? ଗରିବ ଲୋକ ଗାଁ ବାଳା ନେଇଯାଇଛନ୍ତି ଘର, ଆମେ କାହାକୁ ଯାଉଛୁ ଇଏ କରିକି, ଇଏ କହୁଛି ହଁ ଫୋନ୍ ଘର ହବ, ଇଏ ହବ, ସେ ହବ କହୁଛନ୍ତି, ଆଉ ମଙ୍ଗା ଛାଡ଼ କିଛି ଖାଇଦେଲେ ଆଉ। ତେବେ ଘର ଖଣ୍ଡିବା ପାଇଁ ସରପଞ୍ଚକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସରପଞ୍ଚ ଏହା ଶୁଣିବାକୁ ନାରାଜ। ତେବେ ଯେଉଁଦିନ ବର୍ଷା ହେଉଛି, ନାରାୟଣଙ୍କ ପରିବାର ସେଦିନ ଘର ଭିତରେ ଥାଇ ମଧ୍ୟ ଭିଜୁଛନ୍ତି। ଘର ତେତିକି ରହୁଛୁ, ଆଉ ଯେତେବେଳେ ପାଣି ଫାଣି ବୋହୁଛୁ, ଏ ଖାଲ କରିଛେ, ଖାଲ ପୁରିଗଲା ବେଳକୁ ଘର ହେଇଯାଉଛି ଆଣ୍ଠି ପାଣି, ଆଉ କ'ଣ କରିମି? ଆଉ ବୋହୁଛି ସେମାନେ ଘର ତେତିକି ବୋହୁଛି, ଛୁଆଗୁଡ଼ା ସବୁ କାଦୁଅ ମାଦର ସବୁ ଘାଣ୍ଟି ଚକୁଟି ହେଉଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲେ ଗରିବ ଅସହାୟ ପରିବାର ଉପରେ କେବେ ପଡୁଛି ଜିଲ୍ଲା ପ୍ରଶାସନ ନଜର ଓ କେବେ ଶୁଣିବେ ନାରାୟଣଙ୍କ ଗୁହାରି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର କା ମାଲ ଦରିଏ ମେଡର। ଗୋଟେପଟେ କରୋନା ଭାଇରସ ପାଇଁ ସାରା ରାଜ୍ୟ ଏବେ ଭୟାବହ ସ୍ଥିତି ଦେଇ ଗତି କରୁଥିବା ବେଳେ ଅନ୍ୟପଟେ ସାମ୍ନାକୁ ଆସିଛି ବିଦ୍ୟୁତ ବିଭାଗର ଅପାରଗତା। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ନଗର ଗ୍ରାମର। ଏ ବିଦ୍ୟୁତ ଖୁଣ୍ଟରୁ ଶହ ଶହ ଲୋକେ ଲାଇନ୍ ନିଅନ୍ତି ଏବଂ ଏଥିସହ ଖୁଣ୍ଟଟି ବାଲି ପଞ୍ଚଳକୁ ଯାଉଥିବା ରାସ୍ତା କଡ଼ରେ ଥିବାରୁ ଶହ ଶହ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଏହି ବିଦ୍ୟୁତ ଖୁଣ୍ଟ ଚାରିପଟେ ପାଚେରୀ ନଥିବା ସହ ବିଦ୍ୟୁତ ତାର ଗୁଡ଼ିକରେ ଓହଳିଛି ଗଛଲତା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ସବୁବେଳେ ଇଲେକ୍ଟ୍ରିର ସମସ୍ୟା ଅସୁବିଧା ସବୁବେଳେ। ତେବେ ଗ୍ରାମ ସଭାପତିଙ୍କ କହିବା ଅନୁଯାୟୀ ଏ ଖୁଣ୍ଟରେ କଲର କରି ଠିକାଦାର ବାବୁ ବିଲ୍ କରି ନେଇଛନ୍ତି। ତେବେ ଏହାର ସ୍ଥିତି କେବେ ସୁଧୁରିବ ତାହା କାହାକୁ ବି ଜଣା ନାହିଁ। ବାରମ୍ବାର ଲାଇନ୍ କଟୁଛି, ଇଏ ସିଏ ହେଉଛି, ମାନେ ଲୋକ ହଇରାଣ ହୁଅନ୍ତି। ଆଉ ଇଏ ଖରାଦିନ ଟାଇମ୍ରେ ଯେଉଁ ଇଏ କରୋନା ଇଏକୁ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ଲୋକ ଯେଉଁ ନାହିଁ ନଥିବା ହଇରାଣ ହୁଅନ୍ତି, ଆଉ କିଏ କ'ଣ କରିବ? ଆଉ ଇଲେକ୍ଟ୍ରି ବାଲା କିଛି ତ ମେଣ୍ଟେନାନ୍ସ ନାହିଁ, କିଛି ନାହିଁ ଆଉ। ତେବେ କାହା ମଧୁଚନ୍ଦ୍ରିକାରେ ଚାଲିଛି ଅବ୍ୟବସ୍ଥା, ଆଉ କେବେ ପଡ଼ିବ ପ୍ରଶାସନ ନଜର ଏ ବିଦ୍ୟୁତ ଖୁଣ୍ଟ ଉପରେ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ କରୋନା ଭାଇରସକୁ ନେଇ ସରକାରଙ୍କ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଡିଓ ପ୍ରଶାନ୍ତ ତରାଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଓଡ଼ିଶା ଜୀବିକା ମିଶନ କର୍ମକର୍ତ୍ତା ଯୋଗଦାନ କରି COVID-19 ଉପରେ ବିଭିନ୍ନ ସଚେତନତା ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ଏବେ COVID-19 ପାଇଁ ଓଡ଼ିଶା ଜୀବିକା ମିଶନ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର 36 ପଞ୍ଚାୟତର ଦକ୍ଷ ଲେଖିକାଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 2,63,300 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନଖଣ୍ଡ ଅଧୀନସ୍ଥ ତୋଡ଼ା ସଂରକ୍ଷିତ ଜଙ୍ଗଲରେ ପଶୁପକ୍ଷୀ ଶିକାର କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ କୋଇଡ଼ା ବନଖଣ୍ଡ ଅଧିକାରୀ ବୈଷ୍ଣବ ଚରଣ ପାତ୍ରଙ୍କ ସମେତ ଫରେଷ୍ଟର ଦୁର୍ଗା ଚରଣ ମିଶ୍ର, ଗାଡ଼ିଶ୍ୱର ଚନ୍ଦ୍ର କାଲୋ ସଦଳବଳେ କୁସୁମୁଡିହି ଗ୍ରାମ ନିକଟସ୍ଥ ଜଙ୍ଗଲରେ ସନ୍ଧ୍ୟା ସମୟରେ ଚଢ଼ାଉ କରି ସେ ଗ୍ରାମର 4 ଯୁବକଙ୍କୁ ଗିରଫ କରିଛନ୍ତି। ଏବେ ଉକ୍ତ 4 ଯୁବକ ହେଉଛନ୍ତି ଚୁଟି ମୁଣ୍ଡା, କ୍ରିଷ୍ଣା ଟପ୍ନୋ, ଜ୍ୟୋତିଲାଲ ଭଅଁର ଓ ବିର୍ସା ମୁଣ୍ଡା। ତେବେ ଅଭିଯୁକ୍ତଙ୍କୁ ଗିରଫ କରିସାରିବା ପରେ ସେମାନଙ୍କଠାରୁ ଶିକାର କରାଯାଇଥିବା 4 ବିରଳ ପ୍ରଜାତିର ବେଲାର ମୂଷା, ଛୋଟ ଛୋଟ 5 ପକ୍ଷୀ ସହ 3 ବାଟୁଳି, ଟାଙ୍ଗି ଆଉ କଟୁରୀ ଜବତ କରାଯାଇଛି। ସବୁଠାରୁ ବଡ କଥା ହେଉଛି କି ଏ ବିରଳ ପ୍ରଜାତିର ବେଲର ମୂଷା ଧୀରେ ଧୀରେ ଲୋପ ପାଉଥିବା ବେଳେ ବର୍ତ୍ତମାନ ଜଙ୍ଗଲରେ ଏମାନଙ୍କ ଆଉ ଦର୍ଶନ ମିଳୁନାହିଁ। କିନ୍ତୁ ଏବେ ଏହାର ଶିକାରକୁ ନେଇ ବଡ ପ୍ରଶ୍ନ ଠିଆ ହୋଇଛି। ଏପଟେ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ ଶିକାର ବନ୍ୟପ୍ରାଣୀଙ୍କୁ ପୋତି ଦିଆଯାଉଥିବା ବେଳେ ଅଭିଯୁକ୍ତ 4 ଆସନ୍ତାକାଲି କୋର୍ଟ ଚାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି କୋଇଡ଼ା ବନଖଣ୍ଡ ଅଧିକାରୀ ବୈଷ୍ଣବ ଚରଣ ପାତ୍ର। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବରଗଡ଼ ଗସ୍ତରେ ଆସିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। ତେବେ ଗତକାଲି ମଧ୍ୟାହ୍ନ ସମୟରେ ହେଲିକପ୍ଟର ଯୋଗେ ଆସି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଓହ୍ଲାଇଥିଲେ। ତାଙ୍କ ସହିତ ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠାକୁ ଆସିଛନ୍ତି। ଉଭୟ ବରଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରି କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ପୋଲିସ ପକ୍ଷରୁ ନିଆଯାଇଥିବା ବ୍ୟବସ୍ଥା ଓ ଲକ୍ଡାଉନ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଏସ୍ପି ପଦ୍ମିନ ସାହୁ, ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକ୍ଡାଉନ୍ ହୋଇଥିବା ବେଳେ ଅନେକ ଗରିବ ଓ ଖଟିଖିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଚଣ୍ଡିମାତା ସ୍ୱେଚ୍ଛାସେବୀ। ତେବେ ଏହି ସଂଗଠନ ପକ୍ଷରୁ ଔପଦା ବ୍ଲକର ଅଘିରାପଦା ପଞ୍ଚାୟତ ଆଗୁଆଣ ସାହି ଦେହୁରୀ ସାହି ପୈଡ଼ଝରା ଆଦିବାସୀ ବସ୍ତିରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସମାଜସେବୀ ବେଣୁଧର ପାଣିଗ୍ରାହୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଚଣ୍ଡିମାତା ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଡାଲଙ୍ଗ ଚଣ୍ଡିମାତା ସ୍ୱେଚ୍ଛାସେବୀ ସଂଗଠନ ଚିନ୍ତା କଲା ଏକ ଅଭିନବ ପ୍ରୟାସ ଆମେ କରିବା, ଆମେ ସମସ୍ତେ କିଛି କିଛି ଅର୍ଥଦାନ କରିବା ଏବଂ ସମସ୍ତେ ଏ ଅଞ୍ଚଳର ବୁଲି ଯେଉଁ ଯେଉଁ ଜାଗାରେ ଖାଦ୍ୟ ପାଇଁ ଭୋକିଲା ରହୁଛନ୍ତି, ଦୁଷ୍ଟ ପ୍ରପୀଡ଼ିତ ଲୋକ ଅଛନ୍ତି, ସେମାନଙ୍କ ମୁହଁରେ ଆମେ ଦାନା ଦେବା। ପାଖାପାଖି 1000 ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଯୁବକମାନଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରୁ ଗୟଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମିଜମା ବିବାଦକୁ ନେଇ ବଡ଼ ଭାଇର ଆକ୍ରମଣରେ ସାନ ଭାଇ ଗୁରୁତର, ଏଭଳି ଏକ ଦୁଃଖଦନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳକିଆ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ବ୍ରହ୍ମାନ ସ୍ୱାଇଁ ଏବଂ 3 ପୁତୁରା ସଂଘବଦ୍ଧ ଭାବରେ ସାନ ଭାଇ ନିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ପୁଅ ବିଶ୍ୱଜିତ ଉପରେ ଆକ୍ରମଣ କରିଥିବା ଉପଦା ଥାନାରେ ଅଭିଯୋଗ ହୋଇଥିଲା। ଯେଉଁମାନେ ଆମକୁ ଗଣ୍ଡଗୋଳ କଲେ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମୋ ବଡ଼ ବାପା। ସେମାନେ ଆମକୁ ବିନା ଆମକୁ ଯଦି ଆମେ ଘର କରୁଛୁ ସେମାନେ ଆମକୁ ପଚାରିବା କଥା, ସେମାନେ ଆସିକି ଡାଇରେକ୍ଟଲି ଆମକୁ ବିନା ନ ପଚାରିକି ଆମକୁ ସିଧା ଆଟାକ୍ କଲେ, ଆଉ ତାଙ୍କର ସହପରିବାର ସିଧା ସେମାନେ ଆସିକି ଆମକୁ ମାରିଛନ୍ତି। ଅପରପକ୍ଷରେ ବ୍ରହ୍ମାନ ସ୍ୱାଇଁ ମଧ୍ୟ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଏ ଘଟଣାକୁ ଗୁରୁତର ସହ ନେଇ ଉପଦା ପୋଲିସ ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ତାଙ୍କର 3 ପୁଅକୁ ଥାନାରେ ଅଟକ ରଖିଛନ୍ତି। କରୋନାର ଭୟାବହତା ବଢ଼ି ବଢ଼ି ଚାଲୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ ଘରୋଇ ହିଂସା କିନ୍ତୁ ବଢ଼ି ବଢ଼ି ଚାଲିଛି। ତେବେ ଏଥିପ୍ରତି ଲୋକମାନେ ସଚେତନ ହେବା ଜରୁରୀ ହୋଇଛି। ତେବେ ଗୁରୁତର ହୋଇଥିବା ସାନ ଭାଇ ଜଣଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ନୀଳଗିରୁ ଗୟଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀର ପ୍ରଭାବ ପଡ଼ିଛି କୁକୁଡ଼ା ଚାଷ ଉପରେ। ନଷ୍ଟ ହୋଇଯାଇଥିବା କୁକୁଡ଼ା ଚାଷରେ ଏବେ ଟିକିଏ ସୁଧାର ଆସିବାରେ ଲାଗିଛି। କିଛିଦିନ ତଳେ ଏପରି ଅବସ୍ଥା ଆସିଥିଲା ଯେ କୁକୁଡ଼ା ଚାଷୀମାନେ କୁକୁଡ଼ାକୁ ମାଗଣାରେ ବାଣ୍ଟିଥିଲେ, ହେଲେ ସମୟ ଗଡ଼ିବା ସହ କୁକୁଡ଼ା ଚାଷରେ ସ୍ଥିତି ସ୍ୱାଭାବିକ ହୋଇଛି। ଲୋକେ କୁକୁଡ଼ା ମାଂସକୁ ଧୀରେ ଧୀରେ ପସନ୍ଦ କରିବାରେ ଲାଗିଛନ୍ତି। କୁକୁଡ଼ା ଚାଷୀମାନେ କୁକୁଡ଼ା ଚିଆଁକୁ କିଣିବା ପରେ ନିଜ ଫାର୍ମରେ ଛାଡ଼ି ଦେଇଥାନ୍ତି। ଫାର୍ମରେ ଖାଦ୍ୟ, ଔଷଧ, ଭିଟାମିନ୍ ଦେବା ପରେ 40-45 ଦିନ ପରେ କୁକୁଡ଼ାଗୁଡ଼ିକୁ ବିକ୍ରି କରାଯାଇଥାଏ। ହେଲେ କରୋନା ମହାମାରୀ କାରଣରୁ ଲୋକେ କୁକୁଡ଼ା ମାଂସରୁ ମୁହଁ ଫେରାଇ ନେଇଥିଲେ, ଫଳରେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ବାଧ୍ୟ ହୋଇଥିଲେ। ଏ ଘଟଣାକୁ ନେଇ ସରକାରଙ୍କ ପ୍ରଚାର ପ୍ରସାର ପରେ ସ୍ୱାଭାବିକ ହେବାରେ ଲାଗିଛି କୁକୁଡ଼ା ଚାଷ। ସେତେ ବର୍ତ୍ତମାନ ମାର୍କେଟରେ ସେତେ ଚାଲିନି, ପୁରା ଯେତେବେଳେ ଲକଡାଉନ୍ ଖୋଲିବ ତ ମାର୍କେଟ ଠିକ୍ସେ ଚାଲିବ। ବର୍ତ୍ତମାନ ସ୍ଥିତି ଭଲ ଅଛି କିନ୍ତୁ ସେମିତି ମାର୍କେଟିଂ ନାହିଁ। ଏଭଳି ସମୟରେ ରାଜ୍ୟ ସରକାର ସମସ୍ତ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ କୁକୁଡ଼ା ଚାଷୀମାନଙ୍କର ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପାଇଁ ଚାଷୀ ଠିକ୍ ସମୟରେ ବିଲରେ କାମ କରିପାରିଲା ନାହିଁ, ତା ସାଙ୍ଗକୁ ଅଦିନିଆ ବର୍ଷା ଚାଷୀର ସ୍ୱପ୍ନକୁ ମଧ୍ୟ ଭାଙ୍ଗି ଦେଇ ଚାଲିଗଲା। ଲକଡାଉନ୍ ଫଳରେ ଚାଷୀ ଦୋକାନ ବଜାର ବନ୍ଦ ରହିବାରୁ ସାର ଓ କୀଟନାଶକ ଔଷଧ ଠିକ୍ ସମୟରେ ପାଇପାରିଲାନି, ତେଣୁ ମୁଗ ଗଛ ରୁଗୁଣ ହୋଇଗଲା। କୀଟନାଶକ ନ ମିଳିବାରୁ ବିଲରେ ପୋକ ଲାଗିଗଲେ। ସବୁ ବର୍ଷ ଏକର ପିଛା 2-3 କ୍ୱିଣ୍ଟାଲ ପାଏ, କିନ୍ତୁ ମହାମାରୀ କରୋନା ପାଇଁ ଓ ଅଦିନିଆ ବର୍ଷା ପାଇଁ ଏ ବର୍ଷ ମାତ୍ର 30-40 କେଜି ମିଳିଲା ବୋଲି ଚାଷୀ କ୍ଷୋଭର ସହ କହିଛନ୍ତି। ଯେତିକି ମୁଗ ହେଉଛି ଗୋଟାଏ ଏକରକୁ 50 କିଲୋ ବି ହେଉନି, ଆଉ ଗୋଟା ଗୋଟା ବିଲରେ ବିଲକୁଲ ବିହନ ମିଳୁନି, ଏହିପରି ଅଭାବ ଅସୁବିଧାରେ ଚାଷୀମାନେ ଆମେ ରହିଛୁ ଆଉ। ତେବେ ଧାର କରଜ କରି ଚାଷ କରିଥିବା ବେଳେ ଏବେ ଋଣ କିପରି ପରିଶୋଧ କରିବେ ତାହା ବର୍ତ୍ତମାନ ଚାଷୀଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ସରକାରଙ୍କୁ ଅନୁରୋଧ କରୁଛି କିଛି ଯଦି ସରକାର ସାହାଯ୍ୟ ହେବେ ସେଥିପାଇଁ ଆମେ ଚାଷୀ ଉପକୃତ ହୁଅନ୍ତୁ। ତେବେ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଚାଷୀମାନେ କହିଛନ୍ତି। ବର୍ତ୍ତମାନ ଫସଲରେ ଆମେ ତାକୁ କ'ଣ କେମିତି ସୁଝିବୁ ସେ ବିଷୟରେ ବି ଆମେ ଚିନ୍ତା କରୁଛୁ, ଆଉ ଗଭର୍ଣ୍ଣମେଣ୍ଟରେ କୌଣସି ସାହାଯ୍ୟ ସହଯୋଗ ନାହିଁ କି ଏଠି କେହି ଆସିପାରିବେ ନାହାନ୍ତି, ଏଇଭଳି ପରିସ୍ଥିତି ସବୁ ହେଉଛି ଆଉ। ବର୍ଜନରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବର୍ଜନା ବ୍ଲକ ଅନ୍ତର୍ଗତ ପତରାଜପୁର ପଞ୍ଚାୟତ ପକ୍ଷରୁ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରବାସୀ ଓଡ଼ିଆଙ୍କ ପାଇଁ କରୋନା ସଂଘରୋଧ କେନ୍ଦ୍ରର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ସେମାନଙ୍କ ଆସ୍ଥାପତ୍ରରେ ସାନିଟାଇଜ କରାଯାଇ ସେମାନଙ୍କ ପାଣି ରଖାଯିବ ଏବଂ ସେମାନଙ୍କ ପାଇଁ ଯେଉଁ ପ୍ରକାର ସାହାଯ୍ୟ ଦରକାର ଯୋଗାଇ ଦିଆଯିବ। ତେବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅରୁନ୍ଧତୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଚାଲିଛି କରୋନା ପ୍ରସ୍ତୁତି। ତେବେ ସରପଞ୍ଚ ଶ୍ରୀମତୀ ଖୁଣ୍ଟିଆ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 100 ଶଯ୍ୟା ବିଶିଷ୍ଟ ସଂଘରୋଧ କେନ୍ଦ୍ର ପାଇଁ ଆବଶ୍ୟକ ସମସ୍ତ ବନ୍ଦୋବସ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଜ ଗ୍ରାମକୁ ଫେରିବା ପରେ ସଂଘରୋଧ କେନ୍ଦ୍ରରେ କୌଣସି ଅସୁବିଧାର ସାମ୍ନା ନ କରନ୍ତି ସେ ନେଇ ସମସ୍ତ ପ୍ରସ୍ତୁତି କରିଥିବା ସରପଞ୍ଚ ଶ୍ରୀମତୀ ଖୁଣ୍ଟିଆ ସୂଚନା ଦେଇଛନ୍ତି ଅନୁସାରେ ଖାଦ୍ୟ ଦିଆହେବ ସେଥିପାଇଁ ପ୍ରସ୍ତୁତ ଅଛି ସେମାନେ ଠିକ୍ ଭାବରେ କେମିତି ଖାଇବେ ତାପରେ ଅଙ୍ଗନବାଡ଼ି ଦିଦି ଆଶା ଦିଦି ସେମାନଙ୍କୁ ଡକେଇଛୁ ସେ ତାଙ୍କ ଦାୟିତ୍ୱ ଦେଇଛୁ ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ତୁଲେଇବେ ସେଥିପାଇଁ ପୁରା ପ୍ରିପେୟାର ଅଛି ବର୍ଜଣାରୁ ତାପସ ମିଶ୍ରଙ୍କ ରିପୋର୍ଟ ଡିଟିଭି ଓଡ଼ିଆ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା ଗ୍ରାମର ମହିଳା କଳ୍ପନା ମାଝି ଅସହ୍ୟ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଆସିପାରିନଥିଲା ପରେ ପରିବାର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବାଉଁଶ ଭାରରେ ନଦୀନାଳ ପାର କରି 4 କିମି ବଲଗଛ ତୁଣ୍ଡା ଗ୍ରାମ ପର୍ଯ୍ୟନ୍ତ ଅଣାଯାଇଥିଲା ତେବେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ଟିକିରି ମେଡିକାଲକୁ ଅଣାଯାଇଥିଲା ତେବେ ମେଡିକାଲରେ ମହିଳା ଜଣକ ଶିଶୁ ପୁତ୍ର ଜନ୍ମ ଦେଇଛନ୍ତି ଚିକିତ୍ସା ପରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି ତେବେ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳମାନଙ୍କରେ ପକ୍କା ରାସ୍ତା ନଥିବା ହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ତେବେ ଏହି ଦୁର୍ଗମ ଅଞ୍ଚଳଗୁଡ଼ିକରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଡିଟିଭି ଓଡ଼ିଆ ବାହାର ରାଜ୍ୟରୁ ଆସି ରାୟଗଡ଼ାରେ ରହିଥିବା ଏକ ଘରୋଇ ସଂସ୍ଥାର ଛାତ୍ରଛାତ୍ରୀମାନେ ଏବେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି ଏନେଇ ଛାତ୍ରଛାତ୍ରୀମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଗତ 2 ବର୍ଷ ହେବ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ ନାମକ ଏକ ମାର୍କେଟିଂ ସଂସ୍ଥାରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକର ପ୍ରାୟ 1,000 ପିଲା ଟ୍ରେନିଂ ନେବା ସହ 2 ପଇସା ରୋଜଗାର କରୁଥିଲେ ତେବେ କରୋନାକୁ ନେଇ ଲକ୍ଡାଉନ୍ ହେବା ପରେ ପିଲାମାନେ ଏବେ ସହରର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ସେମାନଙ୍କ ପାଖରେ ଖାଇବା ପାଇଁ ଅର୍ଥ ନଥିବା ବେଳେ ଘର ଭଡ଼ା ଦେବା ପାଇଁ ମଧ୍ୟ ଟଙ୍କା ନାହିଁ ଏପଟେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ସାହାଯ୍ୟ କରାଯାଉନାହିଁ ଯାହାଫଳରେ ପ୍ରାୟ 1,000 ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାନେ ପିନେ କେ ଲିଏ କୁଛ ନାହିଁ ଆମକୁ ରୁମ୍ ରେଣ୍ଟ ଜୋ ବି ହମକୁ ନାହିଁ ହେ ସାର୍ ଘର ଜାନା ହେ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ପ କରନା ଚାହିଏ ସାର୍ ହମକୁ ତେବେ ଓଡ଼ିଶା ସରକାର ସେମାନଙ୍କୁ ଘରକୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି ତେବେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ବହୁତ ମୁସ୍କିଲ ହେ ରହା ହେ ଏକ ଏକ ଦିନ ମେ ହମ ଏକ ବାର ବି ନାହିଁ କର ରହେ ହମ କଲେକ୍ଟର ସାର୍ ସେ ମିଲା ଯାକେ ମିଲା ବି ସାର୍ ନେ କୁଛ ବି ରେସ୍ପନ୍ସ ନାହିଁ ଦିଆ ହମ ୟେ ଚାହତା ହୁଁ ଆପସେ ଗଭର୍ଣ୍ଣମେଣ୍ଟ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ହମ ୟହାଁ ସେ ଆମର ନେଟିଭ ପ୍ଲେସ୍ ଜାନେ କେ ଲିଏ ତେଲଙ୍ଗାନା ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ଜାନେ କେ ଲିଏ ହମକୁ ହେଲ୍ପ କିଜିଏ ରାୟଗଡ଼ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଡିଟିଭି ଓଡ଼ିଆ କରୋନା ସମୟରେ ସମସ୍ତ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ବେଳେ ଚାଷୀମାନେ ମଧ୍ୟ ନିଜ ଅମଳ ଶସ୍ୟ ଓ ପନିପରିବା ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସମୟରେ ନିଜ ପରିବା ବିଲକୁ ପରିବା ଅମଳ କରି ପରୀ ବ୍ଲକର ଚାଷୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକ୍ରି ପାଇଁ ଯାଉଥିବା ବେଳେ ସେହି ଚାଷୀମାନଙ୍କୁ ମାତମାରି ତାଙ୍କଠାରୁ ପରିବା ଛଡ଼ାଇ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପୁଲିସ୍ ଫଳରେ ବରୀ ବ୍ଲକ ମହାକାଳପଡ଼ାର ଜହ୍ଲା ବଡ଼ପାଳ ଚାଷୀଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ସହ ସରକାରଙ୍କ ନିୟମକୁ ନିକିରାଇ ପୁଲିସ୍ କିଭଳି ଅପବ୍ୟବହାର କରୁଛି ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତର ଶତାଧିକ ଚାଷୀ ବିରୂପା ନଦୀପଠାରେ ବିପୁଳ ପରିମାଣ ଜମିରେ ପୋଟଳ ବାଇଗଣ କାକୁଡ଼ି ଝୁଡ଼ଙ୍ଗ ଆଦି ପରିବା ଚାଷ କରିଛନ୍ତି ଏହାକୁ ଡଙ୍ଗାରେ ନଦୀ ଆରପାଖ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ଇନ୍ଦୁପୁର ଓ କେନ୍ଦ୍ରାପଡ଼ା ବିକ୍ରୟ କରନ୍ତି ତେବେ ଚାଷୀଙ୍କ ପାଇଁ ଲକ୍ଡାଉନ୍ ନିୟମ କୋହଳ ହେବା ପରେ ଚାଷୀ ପରିବା ବସ୍ତା ଧରି ନଦୀ ପାର କରାଇ ରାସ୍ତା କଡ଼ରେ ରଖୁଥିବା ସମୟରେ ନିକିରାଇ ପୁଲିସ୍ ପହଞ୍ଚି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା ଚାଷୀମାନେ ନିଜ ଜୀବନ ବିକଳରେ ନଦୀ ପାର ହୋଇ ପଳାଇ ଆସିଥିବା ବେଳେ ପୁଲିସ୍ ସମସ୍ତ ପରିବାକୁ ପିସିଆର୍ ଭ୍ୟାନ୍ରେ ଲଦି ନେଇ ପଳାଇଥିବା ଚାଷୀ ଖଗେଶ୍ୱର ମଲ୍ଲିକ ବିଦ୍ୟାଧର ମଲ୍ଲିକ ଅଭିମନ୍ୟୁ ମଲ୍ଲିକ ବାବୁଲି ମଲ୍ଲିକ ମାନମ୍ବର ମଲ୍ଲିକ ରୁଦ୍ର ମଲ୍ଲିକ ମନ୍ମଥ ମଲ୍ଲିକ ପ୍ରମୁଖ ପ୍ରକାଶ କରିଛନ୍ତି ଯାଜପୁର ଜିଲ୍ଲା ଲୋକ ଆମକୁ କେନ୍ଦ୍ରାପଡ଼ା ଜିଲ୍ଲା ବାଛନ୍ଦ କରିଛନ୍ତି ଆମେ ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ନିର୍ଭର କରିକି ଆମର ଚାଷ ବା ବ୍ୟବସାୟଟା ଆରମ୍ଭ ହୋଇଥାଏ ତେଣୁ ଯେହେତୁ 3-4 ପୋଲକୁ ଲକ୍ କରିଛନ୍ତି ଆମେ ଆମର ଯେଉଁ ବିଲରେ ଯେଉଁ ପୋଟଳ ଆଉ ବାଇଗଣ କଲରା ଜହ୍ନି ଇତ୍ୟାଦି ଫସଲ କରିଛୁ ତାକୁ ଆମେ ନେଇ ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକ୍ରି କରୁ ଯଦି ପହଞ୍ଚିଲୁ ସେଠି ବେପାରୀ ଥିଲେ ଆମେ ବେପାରୀକି ଦେବୁ ବୋଲି ବେପାରୀ ଛିଡ଼ା ହୋଇଛିନି ତା ପୂର୍ବରୁ ଏମାନେ ପୁଲିସ ଆସି ଆମକୁ କହିବା କଥା କି ତୁମ ପୋଟଳ ତୁମେ ନେଇକି ପଳା କି ତୁମେ ଏକରକୁ ପାରି ହେବନି ଆମକୁ କିଛି କଥା ନାହିଁ ବାର୍ତ୍ତା ନାହିଁ ସାଙ୍ଗେ ସାଙ୍ଗେ କିଛି ନାହିଁ କେବଳ ଚାଷ କଲେ ହିଁ ଆମେ କୋଉ ଦିନ ଘଟଣା ହେଇଥିଲା କେତେ ଜଣଙ୍କ ପାଖରେ ଫୋପାଡ଼ି କରିଛନ୍ତି ପ୍ରାୟ 5-7 ଜଣଙ୍କର ଫୋପାଡ଼ି ଦେଇଛନ୍ତି 7 ଜଣଙ୍କର ଫୋପାଡ଼ି ଦେଇଛନ୍ତି ପୋଟଳ ନେଇଛନ୍ତି କଲରା ନେଇଛନ୍ତି ବାଇଗଣ ନେଇଛନ୍ତି ନଈରେ ଭସେଇଛନ୍ତି ପୋଟଳ ଭସେଇ ଦେଇଛନ୍ତି କଲରା ଭସେଇ ଦେଇଛନ୍ତି ସେ କିଲୋ ପାଲା ଭସେଇ ଦେଇଛନ୍ତି ଆଉ ଜଣଙ୍କର ଗ୍ୟାସ୍ ଟାଙ୍କି ବି ଫୋପାଡ଼ି ଦେଇଛନ୍ତି ପୋଲିସର ଏଭଳି ଅମାନସିକ କାର୍ଯ୍ୟକୁ ଏହି ଚାଷୀମାନେ ତୀବ୍ର ନିନ୍ଦା କରିଛନ୍ତି
ବରୀର ଚାଷୀଙ୍କ ପ୍ରତି କେନ୍ଦ୍ରାପଡ଼ା ପୋଲିସର ଏଭଳି ଦାଦାଗିରିକୁ ସାଧାରଣରେ ତୀବ୍ର ବିରୋଧ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ଏ ବିଷୟରେ ତଦନ୍ତ କରି ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ବିଜେଡି ସଭାପତି ଶେଖ ସଫିଜ ଉଦ୍ଦିନ ସରପଞ୍ଚ କୁଞ୍ଜ ବିହାରୀ ପରିଡ଼ା ପ୍ରମୁଖ ଦାବି କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପଟ୍ଟାମୁଣ୍ଡା ପଞ୍ଚାୟତର ତିନୋଟି ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ରାତ୍ରିର ଅନ୍ଧକାର ସମୟରେ ହାତୀ ପୋଲ ଚକଧର ଗ୍ରାମର ବୀରଗା ମୁଣ୍ଡା ଘର ଭାଙ୍ଗି ଚାଉଳ ଧାନ ଖାଇବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଠିକ୍ ସେହିପରି ସେହି ଗ୍ରାମର ଜୁନାସ ମୁଣ୍ଡାଙ୍କ ଘର ହାତୀ ପୋଲ ଭାଙ୍ଗିବା ସହିତ ସଞ୍ଚିତ ଧାନ ଖାଇବା ଲକ୍ଡାଉନ୍ ମିଳିଥିବା ଚାଉଳ ଖାଇ ଘରର ବିଭିନ୍ନ ସାମଗ୍ରୀ ନଷ୍ଟ କରିଛନ୍ତି। ପରେ ବଡ଼ପାଟୁଳି ଗ୍ରାମର ଗିରିପୋ ସାହିର ହାତୀ ପୋଲ ପଶି ଘରର କାନ୍ଥ ଭାଙ୍ଗି ଦେଇଥିବା ବେଳେ ଆମ୍ବିଳିଆ ଗ୍ରାମର ରଞ୍ଜିତ ପାତ୍ରଙ୍କ ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ତେବେ ଏ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚ ଅବିନାଶ ସୁମନ ବାଗେ ତିନୋଟି ଗ୍ରାମର କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ପାଖରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ପଞ୍ଚାୟତ ତରଫରୁ ଚାଉଳ ପ୍ରଦାନ କରିଥିଲେ। ଲକ୍ଡାଉନ୍ ସମୟରେ ହାତୀମାନଙ୍କ ଉପଦ୍ରବ ବୋଝ ଉପରେ ଲଳିତା ବିଡ଼ା ସାଜିଥିବା ବେଳେ ଏହି ଘଟଣାକୁ ଦୁଇ ଦିନ ବିତିଯାଇଥିଲେ ମଧ୍ୟ ବନ ବିଭାଗ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ନ ପହଞ୍ଚିବା ସହ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କ କହିବା ଅନୁସାରେ ବିଭାଗକୁ ଯୋଗାଯୋଗ କରିଥିଲେ ସୁଦ୍ଧା ଗାଡ଼ି ଖରାପ ଥିବାରୁ ସେ ଘଟଣାସ୍ଥଳକୁ ଯାଇପାରୁନଥିବା ସଫେଇ ଦେଇଛନ୍ତି। ତେବେ ଯଥାଶୀଘ୍ର କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ଆସନ୍ତା 3 ତାରିଖରେ ସରପଞ୍ଚମାନଙ୍କର ଅଗ୍ନି ପରୀକ୍ଷାର ବେଳ। ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେବା ପରେ କରୋନା ମୁକାବିଲାକୁ ଆହୁରି ଜୋରଦାର କରି ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣି ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିପାଇଁ ସରପଞ୍ଚମାନଙ୍କୁ ଜୋରଦାର ପ୍ରସ୍ତୁତି କରିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ସରପଞ୍ଚ ମାନିବା ସହିତ ଦିନରାତି ଏକ କରି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ତେବେ ବିଦେଶରୁ ଫେରିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ କରି ରଖିବା ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 327 ହେଲାଣି, ଆମର 597 ଜଣ ବାହାରୁ ଆସିବେ ବୋଲି ଫର୍ମ ପକାଇଛନ୍ତି। ଆମେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି, ଯେହେତୁ ଆମର ନେଟ୍ ଟିକେ ସ୍ଲୋ ହେଉଛି, ଆମେ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେବୁ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆମେ ସାରିଛୁ। ଆମେ ବର୍ତ୍ତମାନ 3 ତାରିଖଠାରୁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ଯିବୁ, ଯେଉଁଠି ଆମର ସମ୍ପୂର୍ଣ୍ଣ ଜେନେରେଟର ବ୍ୟବସ୍ଥା ଅନ୍ୟାନ୍ୟ ସବୁ ସେଣ୍ଟରଗୁଡ଼ିକର ଅଛି, ଯାହା ପ୍ରକ୍ରିୟା ଆରମ୍ଭ ତାକୁ କରିବା ପାଇଁ ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆଜି ସରିଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ନିୟମ ଏଥିପାଇଁ ସରକାରଙ୍କ ତରଫରୁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ସେଥିପାଇଁ ଏବେ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ପଞ୍ଜୀକରଣର ପ୍ରକ୍ରିୟା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ସେମାନଙ୍କ ନିହାଣ ବାଜିଲେ ପଥର ଦେହରେ ସଞ୍ଚରି ଯାଏ ପ୍ରାଣ। ଶିଳ୍ପୀର ଭାବନା ଏମିତି ଭାବେ ପଥର ଛାତିରେ ଉତୁରି ଆସେ ଯେ ଝଲସି ଯାଏ ଆଖି। ସେ ପଥର ଶିଳ୍ପୀଙ୍କ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିଳ୍ପୀଗଡ଼ କନ୍ଧାଗଡ଼। ଲକଡାଉନ ଲାଗି ଆମେ ସାମାନ ବିକି ନେଇ ପାର୍ବା, ଛୋଟିଆ ମୋଟିଆ କାମ କରୁଛୁ। ଲକଡାଉନ ହେଲା ଲାଗି କିଛି ଆମକେ କେନ୍ ବି ଆସି ନେଇ ପାର୍ବା କି କେନ୍ ବି ଯୋଗାଯୋଗ ନେଇ କରିପାର୍ବା। ଏଠି ବିଭିନ୍ନ ପ୍ରକାରର ଠାକୁର ମୂର୍ତ୍ତି, ମହାପୁରୁଷମାନଙ୍କ ସ୍ମାରକୀ, ଘରକରଣା ସାମଗ୍ରୀ ଆଦି ତିଆରି କରି ରୋଜଗାର କରିଥାନ୍ତି ଶିଳ୍ପୀ। ପିଢ଼ି ପରେ ପିଢ଼ି ଆବରି ନେଇଥାନ୍ତି ଏହି ପଥର କାମ, କିନ୍ତୁ ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ଯୋଗୁଁ ଲୋପ ପାଇବାରେ ଲାଗିଛି ଶିଳ୍ପ। କେଉଁଠୁ ପଥର ଖୋଦେଇ କେନ୍ଦ୍ରର କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଛାତ ଭୁଷୁଡ଼ି ପଡ଼ିବାରେ ବସିଲାଣି। ତେବେ ଆସନ୍ତୁ ଦେଖିବା ଆମର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଶିଳ୍ପୀଗଡ଼ କନ୍ଦାଗଡ଼, ଯାହାକି ବହୁତ ବର୍ଷ ହୋଇଗଲା ସେମାନେ ଏଠି ଶିଳ୍ପୀମାନେ ତାଙ୍କର ପଥର ଖୋଦେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ବିଶେଷ ଅବ୍ୟବସ୍ଥା ଯୋଗୁଁ ଏହି ଶିଳ୍ପୀ କାର୍ଯ୍ୟ ଲୋପ ପାଇବାରେ ବସୁଛି। ତେବେ ଆସନ୍ତୁ ବର୍ତ୍ତମାନ ଲକଡାଉନ ପାଇଁ ସେମାନେ ଯେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତ ଏନେଇ ଆମେ ସିଧାସଳଖ ତାଙ୍କ ସହ କଥା ହେବା, ସେ ଏନେଇ କ'ଣ କହୁଛନ୍ତି। ଏବେ ସାର୍ ଆମେ ବିଲ୍ଡିଂ ଗୋଟେ ତିଆରି ହେଲେ ଭଲ ହେଲା, ଆର ଇତି ଆମେ କଲମ ବୋଲି ଆମେ ଲୋକ ବି ଆସିଲେ ରହୁଛନ୍, ଆର ବିକ୍ରି ବି ଭଲ ହେବା ବୋଲିକରି ଆମେ ଦୋକାନ ଗୋଟେ ଆରି ଚଲାବା ଲାଗି ଚେଷ୍ଟା କରୁଛୁ। ଯଦି ସରକାର ସୁବିଧା କରିଦେଇଥାଏ ବୋଲେ ଆମର ଆଗାମୀ ଦିନ ଆମର ପୁଅ ନାତି ଦିନ ବି ଭଲ। ଆପଣମାନେ ବର୍ତ୍ତମାନ ଦେଖୁଥିଲେ କେଉଁଭଳି ସମସ୍ୟାର ସମ୍ମୁଖୀନ ଏମାନେ ହେଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ଏ ଯେଉଁ ଶିଳ୍ପକୁ ଲୋପ ପାଇବାରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। କୋକସାରୁ କିଶନ କୁମାର ପଟ୍ଟନାୟକ ରିପୋର୍ଟ ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ, କିନ୍ତୁ ଏଭଳି ପରିସ୍ଥିତିରେ ଅନେକ ଗରିବ ଓ ଖଟିକିଆ ଖାଇବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ବିପତ୍ତି ସମୟରେ ସହାୟତାର ହାତ ବଢ଼ିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାରମାଡ଼ିଆ ଗ୍ରାମର ଆସ୍ଥା ଟ୍ରଷ୍ଟ ବୋର୍ଡ।
ତେବେ ଟ୍ରଷ୍ଟ ବୋର୍ଡ ନିଜସ୍ୱ ପାଣ୍ଠିରୁ ଘର ଘର ବୁଲି ମାସ୍କ ବଣ୍ଟନ ସହିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଗତ କିଛି ଦିନ ଧରି ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତର ଗରିବ ଆଦିବାସୀ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ରହିଛନ୍ତି। ଏଥିସହିତ କରୋନା ଯୋଦ୍ଧା ସାଜିଥିବା ପୋଲିସ ସାମ୍ବାଦିକ ଡାକ୍ତରମାନଙ୍କୁ ସାନିଟାଇଜର ପାଣି ଗ୍ଲୋଭ୍ସ ମାସ୍କ ବଣ୍ଟନ କରି ଲୋକମାନଙ୍କର ପ୍ରିୟ ହୋଇପାରିଛନ୍ତି। ସେଇମାନଙ୍କୁ ମୁଁ ବ୍ୟସ୍ତ କରୁଛି କାହିଁକି ସେଇମାନଙ୍କ ପାଖରେ ଦିନ ମଜୁରିଆ ସେମାନଙ୍କୁ ଖାଇବା ପାଇଁ କିଛି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ନାହିଁ ସେଥିପାଇଁ ମୁଁ ସେମାନଙ୍କୁ ଯେହେତୁ ଭୋକ ଉପାସ ରହୁଛନ୍ତି ହାଣ୍ଡିଆ ଫାଣ୍ଡିଆ ଟିକେ ଖାଉଛନ୍ତି ସେମାନଙ୍କୁ ଆଉ କିଛି ନାହିଁ ସେମାନଙ୍କ ତେଣୁକରି ମୁଁ ବ୍ୟସ୍ତ କଲି ଯେ ସେଇମାନଙ୍କୁ ଟିକେ ତାଙ୍କ ପେଟରୁ ଦାନା ଦେଲେ ମୁଁ ନିଜକୁ ପୁରା ଧନ୍ୟବାଦ। ବ୍ୟୁରୋ ରିପୋର୍ଟ ଡିଟିଭି ଓଡ଼ିଆ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଲୋକ ପ୍ରତିନିଧି ଅନୁଷ୍ଠାନ ଏବଂ ଧନୀଶାଳୀ ବ୍ୟକ୍ତିବିଶେଷଙ୍କୁ ରିଲିଫ୍ ପାଣ୍ଠିକୁ ଦାନ କରିବା ନିମନ୍ତେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଲୋକ ପ୍ରତିନିଧି ଏବଂ ଧନୀଶାଳୀର ବ୍ୟକ୍ତିମାନେ ଦାନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ସୁନୀଲ କୁମାର ନାୟକ ନିଜସ୍ୱ ଆୟରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାର୍ଟିକୁ 11,000 ଟଙ୍କା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ପ୍ରଦାନ ସମୟରେ ମୟୂରଭଞ୍ଜ ବିଜୁ ଛାତ୍ର ଜନତା ଦଳ ତରଫରୁ ଛାତ୍ର ନେତା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ବେହେରା, ଶଙ୍କର୍ଷଣ ପଣ୍ଡା, ଛାତ୍ର ନେତା ଅବିନାଶ ବେହେରା, ପ୍ରତୀକ ଦାସ, ରବିନ ପାତ୍ର, ବାପୁନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସାହ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଲେ ଯେ ଏବଂ ସାରା ଓଡ଼ିଶାବାସୀଙ୍କୁ ଯେଉଁ କହିଲେ ଯିଏ ଯେତିକି ଟଙ୍କା ପାରିବ ତାଙ୍କର ସକ୍ଷମ ଅନୁସାରେ ମୁଖ୍ୟତଃ ରିଲିଫ୍ ପଣ୍ଠିକୁ ଦାନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୁଁ ଅନୁପ୍ରାଣିତ ହୋଇ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପଣ୍ଠିକୁ ସାହାଯ୍ୟ କଲୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ଆସନ୍ତା ମେ 3ରେ ଶେଷ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ। ଲକ୍ଡାଉନ ପରେ ବାହାର ରାଜ୍ୟରେ ଥିବା 23,000 ଉର୍ଦ୍ଧ୍ୱ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଆଦି ଲୋକେ ବରଗଡ଼ ଜିଲ୍ଲାକୁ ଫେରିବେ। ଏଥିପାଇଁ ବରଗଡ଼ ଜିଲ୍ଲାର 12 ବ୍ଲକର 248 ପଞ୍ଚାୟତ ଗାଇସିଲଟ, ବରପାଲି, ପଦ୍ମପୁର, ବିଜେପୁର, ଅତ୍ୟାବିରା, ଭଟଲି, ପଦ୍ମପୁର, ପାଇକମାଳ, ଝାରବନ୍ଧ, ଭେଡେନ, ବରଗଡ଼ ପୌର ପରିଷଦ ଅଞ୍ଚଳରେ 28 ଏପ୍ରିଲ୍ ସୁଦ୍ଧା ଅନ୍ଲାଇନ୍ରେ 7,531 ଜଣ ନାମ ପଞ୍ଜୀକରଣ କରିଛନ୍ତି। ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବା ପରେ ସେମାନଙ୍କୁ ସହର ଅଞ୍ଚଳ ଗ୍ରାମାଞ୍ଚଳରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିପାଇଁ ବରଗଡ଼ ଜିଲ୍ଲାର ପ୍ରାୟତଃ ସବୁ ପଞ୍ଚାୟତର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି। ବିଶେଷକରି ଉପାନ୍ତ ଅଞ୍ଚଳର ଗାଇସିଲଡ଼ ବ୍ଲକ ଅନ୍ତର୍ଗତ ଗୌରେନମୁଣ୍ଡା ପଞ୍ଚାୟତ ଓ କଥାମାଲ ପଞ୍ଚାୟତର COVID-19 ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖାଯାଇଛି। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା ସରପଞ୍ଚ କହିଛନ୍ତି। ଆଉ ଇନଭର୍ଟର ଫିନଭର୍ଟର ସବୁ ଅଛି, ଲାଇନ୍ର ସୁବିଧା ଅଛି, ଇନ କିଛି ଅସୁବିଧା ନାଇଁନ, ଆମେ ଗାଇଡ଼ରେ ରଖମୁ ସବୁବେଳେ। ଆଉ 14 ଦିନ ତକ ଆମେ କାହାକୁ ଆମେ ଇନ ନାଇଁ ଛାଡ଼ୁ। ଜଣଙ୍କର ଏକ୍ସପେଣ୍ଡିଚର କେତେ ଦେଖାଇଛନ୍ତି ରାଜ୍ୟ ସରକାର? ପର୍ ଡେ ଏମାନଙ୍କର ଦେଖେଇ 120 ଟଙ୍କା ଏମାନଙ୍କୁ ସବୁଦିନ ଖାନାଲେ ସରକାର ଦେଖେଇଛନ୍ ସାହବାଲଙ୍କ ପାଇଁ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ମାର୍ବଲ ଦୋକାନରେ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏଭଳି ଏକ ଘଟଣା ବର୍ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ କରିଥିଲେ। କରୋନା ପାଇଁ ବଜାର ବନ୍ଦ ଥିବାରୁ କୌଣସି ଅଘଟଣ ଘଟିନାହିଁ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ବରୀର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଚାଳଘର ସାହିତ୍ୟ ସଂସଦ ପକ୍ଷରୁ ବ୍ଲକର ପ୍ରଶାସନିକ କାର୍ଯ୍ୟାଳୟ ଯଥା ବରୀ ବ୍ଲକ, ବରୀ ତହସିଲ ଅଫିସ, ବରୀ ପୋଷ୍ଟ ଅଫିସ, ବରୀ ଥାନା, ବରୀ ଶିଶୁ ବିକାଶ କାର୍ଯ୍ୟାଳୟ ଆଦି ସରକାରୀ ଅଫିସମାନଙ୍କରେ ସାନିଟାଇଜର ବଣ୍ଟନ କରାଯାଇଥିଲା। ଚାଳଘର ସାହିତ୍ୟ ସଂସଦର ସଭାପତି ବିରଜା ପ୍ରସାଦ ପରିଡ଼ା ଓ ସମ୍ପାଦକ ପ୍ରତାପ କୁମାର ଦାସଙ୍କ ଉପସ୍ଥିତିରେ ବରିଷ୍ଠ ସଦସ୍ୟ ନିର୍ମଳ ଚନ୍ଦ୍ର ଜେନା, ଅଶୋକ କୁମାର ଦାସ, ରାଜକିଶୋର ସାମଲ, ପ୍ରମୋଦ କୁମାର ଦାସ ଓ କୋଷାଧ୍ୟକ୍ଷ ଅଜୟ କୁମାର ରଥ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ଉପସ୍ଥିତ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ସୂଚନା ଅନୁଯାୟୀ ସଂସଦ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 51,000 ଟଙ୍କା ପ୍ରଦାନ କରାଯାଇଛି। ପରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ?
जानिवा पाई देखंतु आम कार्यक्रम 2020 भाग्यफल 2020 भाग्यफल केवल ईटीवी ओडिया रे।